ରାଲା ଝିଅ କଣ କିଲୋ ନାନୀ? ପୁଇଲା ପୁଅ କଣ କହୁଛି ଆମ କାନ୍ତ ବୋଲି? ଆମ କାନ୍ତ ବୋଲି କହୁଛି? ହଁ ତାକୁ ପଦେ ପଚାରିବା ପଚାରିବା କିଲୋ ଏତେ ବାସର ରାତି କଥାଟା ନାହିଁ ହଁ, ହଁ। ସେଇ କଥା ପଚାରିବା ହଁ, ଯଦି ପଚାରିବା। ଠିକ ତ ଉତ୍ତର ଦେଲେ ଦେବ ନହେଲେ ଉଠା ମାରିଦେବି ଯେ କଖାରୁ ଲେଖେ ପୁଚିଯିବୁ। ତୁ ଯେବେ ନିଜ ପୁରୁଷ ତୁ ଯେବେ ନିଜ ପୁରୁଷ ଯଦି ନ କରିଲେ କିସ ପ୍ରେମିଷ ପ୍ରେମିଷ ତୋର ଧର କେଉଁ ମାସ ଖାଇଲେ କିସ ମଧୁ ସଜାର ମଙ୍ଗଳ ମଧୁ ସଜାର ମଙ୍ଗଳ କଳସରେ ଭରି ଆଣିଲ ଜଳ ହାତ କରିଲେ ଆମେ କେବଳ ଖାଇ ଝିଅ କଣ କିଲୋ ନାନୀ? ପିଲା କଥାଟା ସିନା କହିଲା ସେତେବେଳେ ହାରିଗଲା ପୁଅ ତାକୁ ଟିକେ ଗଲେ ଜନ୍ମ ବିଷୟରେ ପଚାରିବା ଲଟିକା ହମାଇଲ ଲଟିକା ଲଟିକା ଜଗ ଛାଇଲୁ କେବେ ଲାଗଡ଼ି